ହ୍ୟାଲୋ ପିଲାମାନେ, welcome to ବିଦ୍ୟାର୍ଥୀ କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ଆଜି ଦ୍ୱିତୀୟ ଶ୍ରେଣୀ ବା ତୁମର କ୍ଲାସ୍ ଟୁ ସେକେଣ୍ଡ କ୍ଲାସ୍ର ସମସ୍ତ ନୂଆ ବହି ଗୁଡ଼ିକ ଦେଖିବା। କ'ଣ ସବୁ ନୂଆ ବହି ସବୁ ଆସିଛି, ଯେହେତୁ ଏ ବର୍ଷ ବହି ଚେଞ୍ଜ ହେଉଛି, ତେଣୁ ତୁମେ କ'ଣ ସବୁ ନୂଆ ବହି ଗୁଡ଼ିକ ପଢ଼ିବ 2026-27 ବା ଏହି ବର୍ଷଠାରୁ ଆମେ ଦେଖିବା। ଏବଂ ଦେଖନ୍ତୁ କ'ଣ ସବୁ ପାଠ ରହିଛି ତୁମର ନୂଆ ବହିରେ, ମଧ୍ୟ କ'ଣ ସବୁ ପାଠ ରହିଛି, ତୁମେ କ'ଣ ସବୁ ପାଠ ପଢ଼ିବ ତାହା ମଧ୍ୟ ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ ପିଲାମାନେ, ଏହା ରହିଛି ଝୁଲଣା 2, ଯାହାକି ତୁମେ ପଢ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଦେଖ ଏଠି ରହିଛି ଯେ new state text book list as per NEP 2020। NEP 2020 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ତୁମେ କ'ଣ ବହି ପଢ଼ିବ ନା ଗ୍ରେଡ୍ ଟୁ, ଯାହାକି ଦ୍ୱିତୀୟ କ୍ଲାସ୍, ତୁମେ ପଢ଼ିବ ଓଡ଼ିଆ ଏବଂ ଓଡ଼ିଆରେ ପଢ଼ିବ ତୁମେ। ଓଡ଼ିଆର ବହି ନାମ ହେଉଛି ଝୁଲଣା 2। ଆଉ ମ୍ୟାଥମେଟିକ୍ସ ବା ଗଣିତ, ଗଣିତରେ ତୁମେ ପଢ଼ିବ ମଜା ମଜାରେ ଗଣିତ, ରାଇଟ୍? ତ ଦୁଇଟି ବହି ତୁମେ ପଢ଼ିବ, ଟୋଟାଲ୍ ଦୁଇଟି ବହି ପଢ଼ିବ। ତ ଦେଖ, ପ୍ରଥମ ବହି ଯେଉଁ ରହିଛି ଝୁଲଣା 2, ଓକେ। ଝୁଲଣା 1କୁ ତୁମେ ପ୍ରଥମ ଶ୍ରେଣୀରେ ପଢ଼ିଛ, ଝୁଲଣା 2କୁ ତୁମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ତ ଏଠି ତୁମେ କ'ଣ ପଢ଼ିବ ନା ମୁଖ୍ୟତଃ ଭାଷା ଓ ପରିବେଶ ସମନ୍ୱିତ ପାଠ୍ୟ ପୁସ୍ତକ ରହିବ। ଭାଷା, ଯାହାକି ସାହିତ୍ୟ ଏବଂ ପରିବେଶ ସମନ୍ୱିତ ତୁମେ ପାଠ ପଢ଼ିବ। ତ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଏହା। ଦେଖ, କମ୍ପ୍ଲିଟ୍ ବୁକ୍ ରହିବ ଏବଂ ମୁଦ୍ରଣ ବର୍ଷ ମଧ୍ୟ ରହିଛି 2026, ରାଇଟ୍? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ପ୍ରକାଶନ। ତ ଦେଖ, ଏଠି କମ୍ପ୍ଲିଟ୍ ବୁକ୍ ରହିଛି। ତ ଭଲ ଭାବରେ ତୁମେ ବହିକୁ ଦେଖ, ରାଇଟ୍? ତୁମକୁ ମଧ୍ୟ ଖୁବ୍ ଶୀଘ୍ର ସ୍କୁଲରେ ବହି ମିଳିବ। ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର୍ କମିଟି ମଧ୍ୟ ଏଠି ନାମ ଗୁଡ଼ିକ ରହିଛି। ବନ୍ଦେ ଉତ୍କଳ ଜନନୀ ଆମର ଜାତୀୟ ସଙ୍ଗୀତ ବା ରାଜ୍ୟ ସଙ୍ଗୀତ ମଧ୍ୟ ଏଠି ମାନ୍ୟତା ପାଇଛି ଆଉ ଆମ ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ଦେନ୍ ଦେଖ, ଏଠି ସୂଚୀ ରହିଛି, ମାନେ କ'ଣ ସବୁ ପାଠ ଆମେ ପଢ଼ିବା। ତ ଦେଖ, ପ୍ରଥମ ଭାଗ ରହିଛି ପରିବାର, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ପାଠ 1। ପାଠ 2 ରହିଛି ହୋଲିର ମଜା। ପାଠ 3 ରହିଛି ମା ପରି ମୋର କିଏ ସେ ହେବ। ପାଠ 4 କାଞ୍ଚନ ମାଉସୀ ଘର। ପାଠ 5 ହାତୀ ବାଘ ଯିବେ ମାମୁଁ ଘର। ପାଠ 6 ଶୁଆର ଥଣ୍ଟ କୋଇଲିର କଣ୍ଠ। ନେକ୍ସଟ ଦ୍ୱିତୀୟ ଭାଗରେ ତୁମେ ପଢ଼ିବ ରଙ୍ଗ ପସରା, ଯାହାକି ପାଠ 7 ରହିଛି ସଭିଏ ହେଲେ ଖୁସି। ପାଠ 8 ରହିଛି ମାମୁନିର କଣ୍ଢେଇ। ପାଠ 9ରେ ପଢ଼ିବ ବେଲୁନ ଗଲା ଉଡ଼ି। ପାଠ 10 ମହାରାଜାଙ୍କୁ ଜ୍ୱର। ପାଠ 11 ରଙ୍ଗ ଛାଡ଼ିଗଲା। ନେକ୍ସଟ ଦେଖ, ତୃତୀୟ ଭାଗ ଶସ୍ୟ ଶ୍ୟାମଳା ପୃଥିବୀ। ତ ଏଠି ତୁମେ ପାଠ 12 ପଢ଼ିବ ବର୍ଷାରାଣୀ। ପାଠ 13 ଚାଷୀ ଭାଇ। ପାଠ 14 ହସିଲା ସୁନାର କ୍ଷେତ। ପାଠ 15 ବାର ମାସର କଥା। ପାଠ 16 କଳ୍ପନାର ଜନ୍ମଦିନ। ପାଠ 17 ମାଟି ମୋର ହସୁଥାଉ। ଏଭଳି ତୁମେ 17 ନମ୍ବର ପାଠ ପର୍ଯ୍ୟନ୍ତ ପଢ଼ିବ। ଦେନ୍ ଚତୁର୍ଥ ଭାଗ ରହିଛି ବନ୍ଧୁତା। ତ ଏଠି ଚତୁର୍ଥ ଭାଗରେ କ'ଣ ପଢ଼ିବ ନା ପାଠ 18 ହସିବ ପୁଣି ଆମ ଧରଣୀ। ପାଠ 19 ବରଗଡ଼ ଧନୁଯାତ୍ରା। ପାଠ 20 ବଲ୍ଲଭୀ ପଢ଼ିଲା ପାଠ। ପାଠ 21 ଏକତାର ବଳ। ପାଠ 22 ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ତୁମେ ପଢ଼ିବ। ପଞ୍ଚମ ଭାଗ ଆକାଶ ବିଷୟରେ ପଢ଼ିବ। ତ ପାଠ 23 ଚାରି ଦିଗ। ପାଠ 24 ସଜାଡ଼ି ହେବା ଆମେ। ପାଠ 25 ଝିଲିମିଲି ଆକାଶ। ପାଠ 26 ଜହ୍ନର ଲୁଚକାଳି ଖେଳ। ପାଠ 27 କହିଲ ଦେଖି ମୁଁ କିଏ। ଏଭଳି ଭାବରେ ତୁମେ ପାଠ 27ଟି ପଢ଼ିବ ଆଉ ଭାଗ 5ଟି ପଢ଼ିବ। ବୁଝିହେଲା? ତ ପେଜ୍ ନମ୍ବର ମଧ୍ୟ ରହିଛି ଏଠି। ଦେଖ, କମ୍ପ୍ଲିଟ୍ ରହିଛି ତୁମର ବହି, ଓକେ। ଏଇଭଳି ଭାବରେ ତୁମର ବହି ମିଳିବ, ତୁମେ ଭଲ ଭାବରେ ଏହାକୁ ପଢ଼ିବ। ତ ପିଲାମାନେ, ଏହା ରହିଛି ତୁମର ନୂଆ ବହି ଯେଉଁ ପିଡିଏଫ୍, ଓକେ। ତ 216 ପେଜ୍ର ଏହି ବହି ତୁମକୁ ଖୁବ୍ ଶୀଘ୍ର ମଧ୍ୟ ସ୍କୁଲରେ ମଧ୍ୟ ମିଳିଯିବ, ଓକେ। ସ୍କୁଲରେ ମଧ୍ୟ ବହୁତ ଶୀଘ୍ର ମିଳିଯିବ, ତୁମେ ଏହି ନୂଆ ବହିକୁ ପଢ଼ିବ। ତ ଦେଖ, ଏହା ରହିଛି ଫୁଲ୍ ପିଡିଏଫ୍ ବା ଫୁଲ୍ ବହି, ନୂଆ ବହି, ଯାହାକି ତୁମେ ଏ ବର୍ଷ ଠାରୁ ପଢ଼ିବ। ତ ଝୁଲଣା 2 ବହି ରହିଛି ତୁମର ଦ୍ୱିତୀୟ ଶ୍ରେଣୀ ପାଇଁ, ଯାହାକି ତୁମେ ଭାଷା ଏବଂ ପରିବେଶ ବିଷୟରେ ତୁମେ ଅଧ୍ୟୟନ କରିବ। ଦେଖିନିଅ, ଏହା ରହିଛି ତୁମର ବହି, କମ୍ପ୍ଲିଟ୍ ବହି ରହିଛି। ତ ଏହାର ପିଡିଏଫ୍ ମଧ୍ୟ ତୁମେ କେମିତି ପାଇବ ତାହା ମଧ୍ୟ ମୁଁ କହିବି, ଯଦି ତୁମେ କମେଣ୍ଟ ବକ୍ସରେ ପଚାରିବ, ଓକେ। ତ ନେକ୍ସଟ ଦେଖିବା। ଦେଖ ପିଲାମାନେ, ନେକ୍ସଟ ବହି ରହିଛି ତୁମର ମଜା ମଜାରେ ଗଣିତ, ଦ୍ୱିତୀୟ ଶ୍ରେଣୀର ଗଣିତ ବହି। ତ କ'ଣ ରହିଛି ଏଠି ପାଠ ସବୁ ଆମେ ଦେଖିବା, ଓକେ। 2026ର ମୁଦ୍ରଣ ବର୍ଷ, ମାନେ ଏ ବର୍ଷ ହିଁ ପ୍ରିଣ୍ଟ ହେଉଛି ଏବଂ ଏ ବର୍ଷ ଠାରୁ ତୁମେମାନେ ଏଇ ଯେଉଁ ନୂଆ ବହିକୁ ପଢ଼ିବ। ତ ଦେଖ, କ'ଣ ରହିଛି ତୁମର ଏଠି ନା ପାଠ ଗୁଡ଼ିକ ରହିଛି। ଦେଖ, ଏଠି ସୂଚୀପତ୍ରରେ ପାଠ ସଂଖ୍ୟା ରହିଛି, ପାଠର ନାମ ମଧ୍ୟ ରହିଛି ଆଉ ପୃଷ୍ଠ ସଂଖ୍ୟା ମଧ୍ୟ ରହିଛି। ତ ଦେଖ, ପାଠ 1 ସମୁଦ୍ର କୂଳରେ ଦିନଟିଏ, ଦଳ ଦଳରେ ଗଣନା ବିଷୟରେ ପଢ଼ିବ। 2 ରହିଛି ପାଠ 2 ଆମ ଚାରିପାଖରେ ଥିବା ଆକୃତି। ଏଠି ତୁମେ ତ୍ରିମାତ୍ରିକ ଆକୃତି ଗୁଡ଼ିକ ପଢ଼ିବ। ନେକ୍ସଟ ପାଠ 3 ସଂଖ୍ୟା ସହିତ ମଜା, ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ ପଢ଼ିବ। ପାଠ 4 ଛାୟାର କାହାଣୀ, ଦୁଇ ମାତ୍ରିକ ଆକୃତିକୁ ତୁମେ ଏଠି ପଢ଼ିବ। ପାଠ 5 ଗାର ସହିତ ଖେଳିବା, ଗାରର ଆଭିମୁଖ୍ୟ ବିଷୟରେ ତୁମେ ଜାଣିବ। ନେକ୍ସଟ ପାଠ 6 ପର୍ବ ପାଇଁ ସାଜସଜ୍ଜା, ଯୋଗ ଏବଂ ବିୟୋଗ ଏଠି ଶିଖିବ ବା ମିଶାଣ ଫେଡ଼ାଣକୁ ଆହୁରି ଭଲ ଭାବରେ ତୁମେ ଶିଖିବ, ମିଶାଣ ଓ ଫେଡ଼ାଣ, ରାଇଟ୍। ନେକ୍ସଟ ଦେଖ ପାଠ 7, ରାଣୀଙ୍କ ଉପହାର, ଯାହାକି ମାପ ବିଷୟରେ ତୁମେ ପଢ଼ିବ। ପାଠ 8 ରହିଛି ଏକାଠି କରିବା ଓ ବାଣ୍ଟିବା, ଗୁଣନ ଏବଂ ହରଣ ବିଷୟରେ ଏଠି ଶିଖିବ। ପାଠ 9 ରହିଛି ଋତୁ ପ୍ରସାର, ଏଠି ସମୟର ମାପକୁ ତୁମେ ଜାଣିବ। ପାଠ 10 ରହିଛି ମେଳାରେ ମଜା, ଏଠି ଟଙ୍କା ବିଷୟରେ ତୁମେ ପଢ଼ିବ। ପାଠ 11 ରହିଛି ତଥ୍ୟ ପରିଚାଳନା, ଯାହାକି ଗାଣିତିକ ଧନ୍ଦା ବିଷୟରେ ତୁମେ ଏଠି ଅଧ୍ୟୟନ କରିବ। ତ ଏଠି ଭଲ ଭାବରେ ତୁମର ରହିଛି ଦେଖ ଗୋଟେ ଗୋଟେ ପାଠ ପୁରା, ଓକେ। ନୂଆ ବହିରେ ଏମିତି ସବୁ ପାଠ ସବୁ ରହିଥିବ, ତୁମେମାନେ ପଢ଼ିବ। ତ ବହୁତ ଶୀଘ୍ର ତୁମକୁ ବହି ମଧ୍ୟ ମିଳିଯିବ, ତୁମେ ନୂଆ ବହିକୁ ପଢ଼ିବ। ବହୁତ ବଢ଼ିଆ ବଢ଼ିଆ ପାଠ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ରହିଛି ତୁମର ବହିରେ, ତେଣୁ ତୁମେମାନେ ଏହାକୁ ଅଧ୍ୟୟନ କରିବ। ତ ଏଭଳି ଭାବରେ ତୁମର ବହି ରହିଛି, ଓକେ, ଯାହାକି ମଜା ମଜାରେ ଗଣିତ। ତ ପିଲାମାନେ ଆମେ ବହି ଗୁଡ଼ିକ ଦେଖିଲେ, ରାଇଟ୍। ଝୁଲଣା 2 ଏବଂ ମଜା ମଜାରେ ଗଣିତକୁ ତୁମେ ଏଠି ପଢ଼ିବ। ତ ଯେଉଁମାନେ ମଧ୍ୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖନ୍ତୁ। ବିଦ୍ୟାର୍ଥୀ କ୍ଲାସରୁମ୍ ଜୁନିୟର୍ସରେ ତୁମ ପାଇଁ କ୍ଲାସ୍ ଗୁଡ଼ିକ ମଧ୍ୟ ଆସିବ, ଆମେ ବହି ଗୁଡ଼ିକ ମଧ୍ୟ ଭଲ ଭାବରେ ପଢ଼ିବା। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରିକି ରଖ। ରେଗୁଲାରଲି ତୁମ ପାଇଁ ଏଠି ଭିଡ଼ିଓ ଗୁଡ଼ିକ ମଧ୍ୟ ସବୁ ଆସିବ। ଆଉ ଆମର ବିଦ୍ୟାର୍ଥୀ କ୍ଲାସରୁମ୍ ଜୁନିୟର୍ସ ରହିଛି, ଯେଉଁଠି ତୁମେ ଜଏନ୍ କର। ଏଠି ତୁମେ ଜଏନ୍ କଲେ ତୁମକୁ ପି ଡି ଏଫ୍ ମଧ୍ୟ ମିଳିଯିବ, ଓକେ। ପି ଡି ଏଫ୍ ଗୁଡ଼ିକ ମଧ୍ୟ ସେୟାର କରାଯିବ, ତୁମକୁ ମିଳିଯିବ। ତ subscribe our YouTube channel and press the bell icon all set କରିକି ରଖିବ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର ଆଉ ଫଲୋ କର ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ, ଓକେ। ତ କମେଣ୍ଟ ବକ୍ସ ଏବଂ ଡିସ୍କ୍ରିପ୍ସନ୍ ବକ୍ସ ମଧ୍ୟ ଚେକ୍ କଲେ ତୁମକୁ ମିଳିଯିବ। ତାହେଲେ ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। Thank you.